ହିନ୍ଦୁ ଧର୍ମର ଅନୁଯାୟୀ ବିବାହ ପାଇଁ ବରର ବୟସ ସର୍ବଦା କନ୍ୟାର ବୟସ ଠାରୁ ଅଧିକ ହେବା ଉଚିତ। ଏହା ସୁସ୍ଥ ପରିବାରର ଗଠନ କରିବା ପାଇଁ ସବୁବେଳେ ପୁଅ ଝିଅ ଠାରୁ ବଡ଼ ହେବା ଆବଶ୍ୟକ। ମାତ୍ର ଏହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? କ'ଣ ଝିଅ ବଡ଼ ହେଲେ ବୈବାହିକ ଜୀବନ ସୁଖମୟ ହୋଇପାରିବ ନାହିଁ? ଆସନ୍ତୁ ଜାଣିବା। ଭାରତୀୟ ଦଣ୍ଡ ସଂହିତାରେ କୌଣସି ଆଇନଗତ ଅଧିକ ବୟସ ପାର୍ଥକ୍ୟ ନାହିଁ। ତଥାପି ବିବାହ ଅଧିନିୟମ 1955 ଅନୁଯାୟୀ ପୁରୁଷ 21 ଏବଂ ମହିଳା 18 ବର୍ଷ ହେବା ଉଚିତ। 21 ବର୍ଷରୁ କମ୍ ବ୍ୟକ୍ତିଙ୍କ ବିବାହ ବେଆଇନ। ବିବାହ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ 10-15 ବର୍ଷର ପାର୍ଥକ୍ୟ ସାଧାରଣ ଭାବରେ ବିବେଚନା କରାଯାଏ ଏବଂ ସ୍ୱାମୀ ସ୍ତ୍ରୀଠୁ ବଡ଼ ହେବା ଜରୁରୀ। କିନ୍ତୁ ଯଦି ଆମେ ବାସ୍ତବରେ ଦେଖିବା, ଆମ ସମାଜରେ ଅନେକ ସଫଳ ଦମ୍ପତି ଅଛନ୍ତି ଯେଉଁଠି ପତ୍ନୀଙ୍କ ବୟସ ସ୍ୱାମୀ ସ୍ତ୍ରୀଙ୍କଠାରୁ ଅଧିକ। ତେଣୁ ଏଥିରେ ପ୍ରଶ୍ନ ଆସିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉଚିତ ବୟସ ଅନ୍ତର କେତେ ହେବା ଜରୁରୀ? ସାଧାରଣତଃ ପ୍ରେମ ଅନ୍ଧ ବୋଲି କୁହାଯାଏ। ଏପରିକି ମହିଳାଙ୍କ ହୃଦୟରେ କେଉଁ ପୁରୁଷ ରହିବେ ଏବଂ କେଉଁ ପୁରୁଷଙ୍କ ହୃଦୟରେ କେଉଁ ମହିଳା ରହିବେ, ଏହା କେହି କହିପାରିବେ ନାହିଁ। କିନ୍ତୁ ଆଜି ଆମେ ଆଲୋଚନା କରିବା ବିଜ୍ଞାନ ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୟସ ବ୍ୟବଧାନ କେତେ ହେବା ଜରୁରୀ। ବିଜ୍ଞାନରେ ପୁରୁଷ ଏବଂ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଉଭୟଙ୍କ ବୟସ କେତେ ହେବା ଆବଶ୍ୟକ, ତାହା ଆମେ ଆଲୋଚନା କରିବା। ପୁରୁଷ ଏବଂ ମହିଳାମାନେ କେବଳ ନିଜ ଶରୀରରେ ହରମୋନ ପରିବର୍ତ୍ତନ ହେଲେ ହିଁ ଯୌନ ସମ୍ପର୍କ ରଖିବାକୁ ସକ୍ଷମ ହୋଇଥାନ୍ତି। ମହିଳାଙ୍କ ଶରୀରରେ ହରମୋନର ପରିବର୍ତ୍ତନ 7ରୁ 13 ବର୍ଷ ବୟସରେ ହୁଏ। ସେହିପରି ପୁରୁଷଙ୍କ ଏହି ପରିବର୍ତ୍ତନ 9ରୁ 14 ବର୍ଷ ବୟସରେ ହୋଇଥାଏ। ଅର୍ଥାତ୍ ଏହି ହରମୋନ ମହିଳାଙ୍କ ଶରୀରରେ ପୁରୁଷଙ୍କ ତୁଳନାରେ ଶୀଘ୍ର ହୋଇଥାଏ। ଏହି କାରଣରୁ ସେମାନେ ପୁରୁଷଙ୍କ ଅପେକ୍ଷା ଶୀଘ୍ର ଯୌନ ସମ୍ପର୍କ ରଖିବାକୁ ସକ୍ଷମ ହୋଇଥାନ୍ତି। ହେଲେ ଏହି ହରମୋନାଲ ପରିବର୍ତ୍ତନର ମାନେ ନୁହେଁ ଯେ ଝିଅ କିମ୍ବା ପୁଅକୁ ଜଲଦି ବିବାହ କରିବାକୁ ହେବ। ବିଶ୍ୱର ଅନେକ ଦେଶରେ ଶାରୀରିକ ସମ୍ପର୍କ ପାଇଁ ସର୍ବନିମ୍ନ ବୟସ ସ୍ଥିର କରାଯାଇଛି। ଏହି ବୟସ 16ରୁ 18 ବର୍ଷ ମଧ୍ୟରେ। ଆମ ଦେଶରେ ମଧ୍ୟ ଯୌନ ସମ୍ପର୍କ ରଖିବା ପାଇଁ ବୟସ 18 ରହିଛି। ଅନେକ ଥର ମହିଳାମାନେ ଅନ୍ୟ ପୁଅମାନଙ୍କ ସହିତ ସମ୍ପର୍କ ରଖନ୍ତି, କାରଣ ସେମାନଙ୍କର ସାଥୀ ସେମାନଙ୍କର ମାନସିକ, ଭାବପ୍ରବଣ ତଥା ଶାରୀରିକ ଆବଶ୍ୟକତାର ସଠିକ୍ ଯତ୍ନ ନେବାକୁ ସକ୍ଷମ ନୁହନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶାରୀରିକ ସନ୍ତୁଷ୍ଟି ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହାର ଅଭାବ ଉଭୟଙ୍କ ମଧ୍ୟରେ ଦୂରତାକୁ ବଢ଼ାଏ। ଏଭଳି ପରିସ୍ଥିତିରେ ଅନ୍ୟତ୍ର ସମ୍ପର୍କ ରଖିବାର ସ୍ଥିତି ଅଧିକ ରହିଥାଏ। ଆମ ଦେଶରେ ବିବାହ ପାଇଁ ସର୍ବନିମ୍ନ ବୟସ ଆଇନଗତ ଭାବରେ ସ୍ଥିର ହୋଇଛି। ଝିଅମାନଙ୍କର ବୟସ 18 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷରେ ରଖାଯାଇଛି। ସେହି ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ବୟସରେ 3 ବର୍ଷର ବ୍ୟବଧାନ ଏଠାରେ ଆଇନଗତ ଭାବରେ ଗ୍ରହଣୀୟ। ତେବେ ନିକଟରେ ଝିଅମାନଙ୍କର ବିବାହର ସର୍ବନିମ୍ନ ବୟସକୁ 21 ବର୍ଷକୁ ବୃଦ୍ଧି କରିବା ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୋଟ ଉପରେ ପାରମ୍ପରିକ ଭାବରେ ଭାରତୀୟ ସମାଜରେ ସ୍ୱାମୀ ସ୍ତ୍ରୀଙ୍କ ବୟସରେ 3ରୁ 5 ବର୍ଷର ବ୍ୟବଧାନ ଗ୍ରହଣୀୟ। ସମାଜ ଏହା ମଧ୍ୟ କହିଛି ଯେ ଝିଅର ବୟସ ପୁଅଠାରୁ କମ୍ ହେବା ଉଚିତ। କିନ୍ତୁ ବେଳେବେଳେ ଏହି ବ୍ୟବଧାନ 10ରୁ 15 ବର୍ଷ ମଧ୍ୟ ହୋଇଥାଏ। ପ୍ରସିଦ୍ଧ ଅଭିନେତା ଶାହିଦ କପୁର ଏବଂ ତାଙ୍କ ପତ୍ନୀ ମୀରା ରାଜପୁତଙ୍କ ମଧ୍ୟରେ ପ୍ରାୟ 15 ବର୍ଷର ବୟସ ବ୍ୟବଧାନ ଅଛି। ଏଭଳି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍